ବଢ଼ିଲା କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ଅଡୁଆ, ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର ନୋଟିସ୍, ତଦନ୍ତରେ ସହଯୋଗ ନ କଲେ ଜାରି ହେବ ଏନ୍ବିଡବ୍ଲ୍ୟୁ, ଆଉ ପୋଲିସ ସହ ଲୁଚକାଳି ଖେଳିପାରିବେନି ଓଲିଉଡ୍ କଣ୍ଠଶିଳ୍ପୀ ସୌରେନ ଭଟ୍ଟ, ତଦନ୍ତରେ ସହଯୋଗ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର ନୋଟିସ୍, ଯୁବତୀଙ୍କୁ ଯୌନ ଶୋଷଣ ମାମଲାର ତଦନ୍ତରେ ସହଯୋଗ ପାଇଁ ଏହି ନୋଟିସ୍ ଜାରି କରିଛି ପୋଲିସ, ଏବେ ଥାନାକୁ ଆସି ପୋଲିସକୁ ସହଯୋଗ କରିବେ ସୌରେନ, ଯଦି ଏପରି ନ କରନ୍ତି ତେବେ କୋର୍ଟଙ୍କ ଜରିଆରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ ବହୁବାର ଆମର ନୋଟିସ୍ କଲା ସତ୍ତ୍ୱେ, ଆମେ ଯୋଗାଯୋଗ କଲା ସତ୍ତ୍ୱେ ସେ ତାଙ୍କର ପ୍ରେଜେନ୍ସକୁ ଆଭଏଡ୍ କରୁଛନ୍ତି, ଆୟୋଗକୁ ଇନଭେଷ୍ଟିଗେଟିଂ ଅଫିସରକୁ କୋପରେଟ୍ କରୁନାହାନ୍ତି। ସେଥିପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ କାଲକାଟା ମଧ୍ୟ ଯାଇଥିଲା, କୋଲକାତା ଯାଇଥିଲା, କୋଲକାତାରେ ମଧ୍ୟ ଆମେ ତାଙ୍କୁ ଖୋଜାଖୋଜି କଲୁ ତାଙ୍କ ବାସଭବନରେ, କିନ୍ତୁ ପୋଲିସ ଟିମ୍ ତାଙ୍କୁ ପାଇଲେ ନାହିଁ। ଇନ୍ ଦ ମିନ୍ ଟାଇମ୍ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମର ଲୁକ୍ଆଉଟ୍ ନୋଟିସ୍ ଜାରି କରାହେଇଛି ତାଙ୍କ ନାମରେ, ଯଦ୍ୱାରା କି ସେ କୁଆଡ଼େ ଯାଇପାରିବେ ନାହିଁ, ତା ଦେଶ ବାହାରକୁ ଯାଇପାରିବେ ନାହିଁ। ସୌରେନଙ୍କ ବିରୋଧରେ କଟକ ମହିଳା ଥାନାରେ ରହିଛି ଯୌନ ଶୋଷଣ ମାମଲା, ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଅନ୍ତରୀଣ ସୁରକ୍ଷା ମଧ୍ୟ ପାଇଥିଲେ ସୌରେନ, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ରାଜ୍ୟ ବାହାରକୁ ଯାଇ ବହୁ ଖୋଜାଖୋଜି ପରେ ମଧ୍ୟ ସୌରେନଙ୍କୁ ପାଇନଥିଲା ପୋଲିସ, ତେଣୁ ତଦନ୍ତରେ ସହଯୋଗ ପାଇଁ ଏବେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କରିଛି ପୋଲିସ। ଆମେ ତାଙ୍କୁ ତାଙ୍କର ପ୍ରେଜେନ୍ସ ଏନ୍ସିଓର କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ଯାବତ ଆମେ ଯୋଗାଯୋଗ କରିପାରିନାହୁଁ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି କରିବୁ, ଏନ୍ବିଡବ୍ଲ୍ୟୁ କୋର୍ଟରେ ପ୍ରେ କରିବୁ, ତାପରେ ଆଉ ଅନ୍ୟାନ୍ୟ ଯାହା ବି ଲିଗାଲ୍ ଆକ୍ସନ୍ ନେବା କଥା ନିହାତି। ସୌରେନଙ୍କୁ ଗିରଫ କରିବାକୁ ସବୁ ପ୍ରକାର ଉଦ୍ୟମ କରିବି ବିଫଳ ହୋଇଛି ପୋଲିସ, କିନ୍ତୁ ଏବେ ଯଦି ସୌରେନ ତଦନ୍ତରେ ସହଯୋଗ ନ କରନ୍ତି ତେବେ ତାଙ୍କ ପାଇଁ ସମସ୍ୟା ଆହୁରି ବଢ଼ିବ। ତଦନ୍ତରେ ଦୋଷୀ ଥିବା ଜଣାପଡ଼ିଲେ ଗିରଫ ହେବା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।